ନମସ୍ତେ ବନ୍ଦେ ମାତରମ୍। ଏହି ଶୁଭ ସକାଳର ଶୁଭ ପରିବେଶକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସୌମ୍ୟ ସକାଳରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ଡମ୍ବରୁ ନିଶ୍ଚୟ ବାଜିବ। ଆଜି ଏହି ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା, ଯାହାର ଶୀର୍ଷକ ଡମ୍ବରୁ ନିଶ୍ଚୟ ବାଜିବ। ତେଣୁ ଏହି ବିଷୟରେ ଆମେ କ୍ଷଣିକ ଏକ ଆଲୋଚନା କରିବାର ପ୍ରୟାସ କରିବାକୁ ପ୍ରଚେଷ୍ଟା କରିବା। ଆମେ ଡମ୍ବରୁ କଥା ଚିନ୍ତା କଲାବେଳେ ଆମକୁ ମହାଦେବଙ୍କ କଥା ବାଜେ, ଆମ କାନରେ ଶୁଭେ। ତେଣୁ ସେହି ସମ୍ପର୍କୀୟ ଗପଠାରୁ ଆମେ କାହାଣୀଟିଏ ଠାରୁ ଆରମ୍ଭ କରିବା। ଦିନେ ଏକ କୌଣସି ଏକ ଗାଁର ଗ୍ରାମବାସୀମାନଙ୍କର ପୂଜା ଆରାଧନା ଏବଂ ତାଙ୍କର ଅହଂକାରରେ ଅସନ୍ତୁଷ୍ଟ ହୋଇ ଇନ୍ଦ୍ରଦେବ କ୍ରୋଧାନ୍ୱିତ ହୋଇ ଚିନ୍ତା କଲେ ସେ ଗାଁରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଇଟ୍ ଇଜ୍ ଏ ଭେରି ଟିପିକାଲ୍ ଷ୍ଟେଜ୍, ୟୁନିକ୍ ଷ୍ଟେଜ୍। 12 ବର୍ଷ ପର୍ଯ୍ୟନ୍ତ ଗୋଟାଏ ଜାଗାରେ ଗାଁ ବର୍ଷା ହେବ ନାହିଁ। ଆଉ ସେତେବେଳେ ତ ବର୍ଷା ନହେଲା ମାନେ ଅବସ୍ଥା ତ ଜାଣୁଥିବେ, ଫସଲ ହେବ ନାହିଁ, ଲୋକ ଖାଇଯିବେ ନାହିଁ, ଲୋକ ମରିଯିବେ, ପାଣି ଆସିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ହେବ। ତେଣୁ ଏଇ କଥାକୁ ଶୁଣିସାରିଲା ପରେ ଲୋକମାନେ କାନ୍ଦିବା ଆରମ୍ଭ କଲେ, ଦୁଃଖ କଲେ ଏବଂ ଯାଇକରି ଇନ୍ଦ୍ରଙ୍କୁ ପୂଜା କଲେ, ପ୍ରଶମିତ କରିବାକୁ ଚେଷ୍ଟା କଲେ, ତାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ। ଇନ୍ଦ୍ର ଆସିକରି ପହଞ୍ଚିଲେ, କହିଲେ ଠିକ୍ ଅଛି ବର୍ଷା ହେବ, କିନ୍ତୁ ଗୋଟିଏ ସର୍ତ୍ତ, ଯଦି ଶିବଙ୍କର ଡମ୍ବରୁ ବାଜିବ, ଯେବେ ବାଜିବ ସେବେ ବର୍ଷା ହେବ। ହେଲେ ଠିକ୍ ଅଛି ଆମେ ଯିବା, ଗ୍ରାମବାସୀମାନେ ଭାବିଲେ ଆମେ ଯିବା ଏବଂ ଶିବକୁ ସନ୍ତୁଷ୍ଟ କରିବା। କିନ୍ତୁ ଏପଟରେ ଇନ୍ଦ୍ର ତାଙ୍କୁ କହିଥିଲେ ଡମ୍ବରୁ ବାଜିବା ଦରକାର, ସେପଟରେ ଶିବଙ୍କ ପାଖକୁ ମେସେଜ୍ ପଠାଇଥିଲେ ଯେ ଏମାନେ ବହୁତ ରୁକ୍ଷ କର୍କଶ, ତାଙ୍କ ବ୍ୟବହାର ଠିକ୍ ନାହିଁ, ପୂଜା ଆରାଧନା ମଧ୍ୟ ସେମାନେ ଜାଣନ୍ତି ନାହିଁ, ତେଣୁ ତାଙ୍କୁ ଯଦି ଡମ୍ବରୁ ତୁମେ ବଜାଇଦେବ ତାହେଲେ ଦେବତାମାନଙ୍କର ଆରାଧନା ହେବ। ମୁଁ ଯେତେବେଳେ ଦେବରାଜ ଇନ୍ଦ୍ର, ତେଣୁ ତୁମେ ଚାହିଁବନି କେବେ ମୋର କେବେ ସେଇଭଳି ଗୋଟେ ଅସମ୍ମାନ ହେଉ ବୋଲି ଦେବତ କୂଳର, ତେଣୁ ତୁମେ ଡମ୍ବରୁ କେବେ ବଜାଇବ ଯେଉଁ ଶିବ ମଧ୍ୟ କ୍ଷଣକପି ଶିବ ମଧ୍ୟ ସେଥିରେ ରାଜି ହୋଇଗଲେ। ତାପରେ ଲୋକମାନେ, ଗାଁ ଲୋକମାନେ ଯେତେବେଳେ ଯାଇକରି ପ୍ରଣାମ କଲେ, ତାଙ୍କୁ ଯେତେବେଳେ ବୁଝେଇବାକୁ ଚେଷ୍ଟା କଲେ, ଶିବ କହିଲେ ବାଜିବ ନାହିଁ, ଏବେ ବାଜିବାର କିଛି ସମ୍ଭାବନା ନାହିଁ। ଲୋକମାନେ ବୁଝିଗଲେ, ଫେରି ଆସିଲେ, ମନକୁ ବୁଝେଇଦେଲେ ଆ ଭିତରେ କେବେ ବାଜିବାର ନାହିଁ। ତେଣୁ ଯେତେବେଳେ ଡମ୍ବରୁ ନ ବାଜିଲା, ବର୍ଷା ନ ଆସିଲା, ସେତେବେଳେ ଚାଷବାସ କେମିତି ହେବ? କିନ୍ତୁ ସେ ଗାଁରେ ଜଣେ ଲୋକ ଥାଏ, ସିଏ ଚାଷବାସରେ ବ୍ୟସ୍ତ ଥାଏ, ତାକୁ ଯାହାକୁ କି ଗାଁ ଲୋକମାନେ ବସିକି ଥଟ୍ଟା ତାମସା କରୁଥାନ୍ତି ଯେ ତୁ ତ ଜାଣିଛୁ ଏଠି ବର୍ଷା ହେବାର ନାହିଁ, ତ କାଇଁ କରୁଛୁ, ଚାଷ କରିବାର ଏସବୁ ଜିନିଷ କରିବାର ଲାଭ କ'ଣ ଅଛି? ସେତେବେଳେ ଲୋକଟେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥାଏ, ଯଦି ମୁଁ ଜାଣିଛି ତୁମେ ତ ଥଟ୍ଟା ତରିକୁ ତାପସା କରିବା ଦରକାର ନାହିଁ, ମୁଁ ଜାଣିଛି 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, କିନ୍ତୁ ଯଦି ମୁଁ ବର୍ଷା କାମ ଯଦି ନ କରେ ଯଦି ତାହେଲେ ମୁଁ କାମ ଭୁଲିଯିବି, ଏବଂ ତେଣୁ ମୋର ଯେତେବେଳେ କାମଟା ଭୁଲିଯିବି ତାପରେ ଚାଷବାସ ମୋତେ ଜଣାନଥିବ, ଫଳ ଉତ୍ପାଦନ ଫସଲ ଉତ୍ପାଦନ କରିପାରିବି ନାହିଁ, ଘରେ ବସିବା ବି ଆଳସ୍ୟ ଆଣିବ, ତେଣୁ ମୁଁ କାମ କରୁଛି। ଏଇ ନ୍ୟାୟରେ ସେ ତା'ର ଯାଇକରି ପହଞ୍ଚିଲା। ତେଣୁ ଏଇ କଥା ଶୁଣିସାରିଲେ ଶିବ ଯାଇକିଙ୍କର ଯେଉଁ ଦେବୀ ସତୀ ପାର୍ବତୀ ଶୁଣିପାରିଲେ, ସିଏ ଯାଇକି ଶିବଙ୍କ ପାଖରେ, ତାଙ୍କର ଦୟା ହେଲା, ଶିବଙ୍କ ପାଖରେ ପହଞ୍ଚିଲେ, କହିଲେ ଯଦି ତୁମେ ଯଦି 12 ବର୍ଷ ଯଦି ଡମ୍ବରୁ ନ ବଜେଇବ ତାହେଲେ କ'ଣ ହେବ? ନା ତୁମେ ଡମ୍ବରୁ ବଜେଇବା ଭୁଲିଯିବ, ଯେମିତି ସେ ଲୋକମାନେ ଯେ ଲୋକଟି ଚାଷୀଟି ଗାଁ ଲୋକମାନଙ୍କୁ ବୁଝାଉଥିଲା, ଯଦି ମୁଁ 12 ବର୍ଷ ପର୍ଯ୍ୟନ୍ତ ଚାଷରେ ଯଦି ମନ ନ ଲଗେଇବି, ଚାଷରେ ଯଦି ନ କରିବି ତାହେଲେ ମୁଁ ଯେମିତି ଚାଷର କୌଶଳ ଭୁଲିଯିବି, ଚାଷର ଷ୍ଟାଇଲ କରିବା ଶିଖି ଚାଷ କରିବା ଭୁଲିଯିବି, ଫଳ କରିବା, ଫସଲ ବୁଣିବା, ଫସଲ କାଟିବା ଯେମିତି ଭୁଲିଯିବି, ସେମିତି ପାର୍ବତୀ ମଧ୍ୟ ଶିବଙ୍କୁ କହିଲେ ତୁମେ ଯଦି 12 ବର୍ଷ ଡମ୍ବରୁ ନ ବଜେଇବ ତାହେଲେ ଡମ୍ବରୁ ବଜେଇବା ହିଁ ତୁମେ ଭୁଲିଯିବ। ଏଇ କଥା ଶୁଣିସାରିଲା ପରେ ଶିବ ବୁଝିଯାଇଛନ୍ତି ଯେ ତାଙ୍କର କ'ଣ ଇନ୍ଦ୍ରଙ୍କ ସହିତ ସର୍ତ୍ତ ଥିଲା ବା ଗ୍ରାମବାସୀମାନଙ୍କୁ କ'ଣ ସର୍ତ୍ତ ରଖିଥିଲେ। ତେଣୁ ସେ ଡମ୍ବରୁ ବଜେଇବା ଆରମ୍ଭ କଲେ, ଯେମିତି ଡମ୍ବରୁ ବଜେଇବା ଆରମ୍ଭ କଲେ ସେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହେବା ଆରମ୍ଭ କଲା। ଅପ୍ରସ୍ତୁତ ଥିବା ଗ୍ରାମବାସୀମାନେ ଭୋଗିଲେ, କିନ୍ତୁ ଯିଏ ପ୍ରସ୍ତୁତ ହୋଇଥିଲା, ଯିଏ ଚାଷ କରିଥିଲା, ଯିଏ ଫସଲ ବୁଣିଥିଲା, ତା'ର ଜମିରେ ସୁନା ଫଳିବା ଆରମ୍ଭ କଲା, ସେ ଖୁସି ହୋଇଗଲା। କହିବା ବାହୁଲ୍ୟ, ପ୍ରସ୍ତୁତି ନିଜେ ପ୍ରସ୍ତୁତି ହୋଇକି ରଖିବା ଦ୍ୱାରା ତା'ର କ'ଣ ହେବ? ଭଗବାନ ତ ନିଶ୍ଚିତ ଆସିବେ, ଯଦି ପ୍ରସ୍ତୁତ ହୋଇଥିବେ ତାହେଲେ ସେ କେଉଁ ମୁହୂର୍ତ୍ତରେ ଆସିକରି ପହଞ୍ଚିବେ ତାହା ମୋତେ କହିପାରିବେ ନାହିଁ। ତେଣୁ ଡମ୍ବରୁ ବାଜିବ ହିଁ ବାଜିବ, ତାରି ଭିତରେ ପୃଥିବୀ ଭିତରେ ସ୍ପନ୍ଦନ ଆସିବ ହିଁ ଆସିବ, ବର୍ଷା ହେବ ହିଁ ହେବ, ଫସଲ ହେବ ହିଁ ହେବ, ଯଦି ତୁମେ ପ୍ରସ୍ତୁତ ଥିବ। ତେଣୁ ଏଇଭଳି ପ୍ରସ୍ତୁତ ମାର୍ଗକୁ ନେଇକରି ଆମେ ପ୍ରକୃତରେ ଜାଣିବା ଦରକାର। ଡମ୍ବରୁ ତ ବାଜୁଛି ମାଆଙ୍କର, ସେଠି ଯେମିତି ଶିବଙ୍କର ଡମ୍ବରୁ ବାଜୁଥିଲା, ଏଠି ମଧ୍ୟ ମାଆଙ୍କର ସ୍ୱର ଶଙ୍କାର ଏବଂ ପ୍ରଭୁଙ୍କର ଡମ୍ବରୁ ମଧ୍ୟ ବାଜିବା ଆରମ୍ଭ କରୁଛି, ଆମର ଜୀବନର ବଦଳିବା ଆରମ୍ଭ କରୁଛି। କିନ୍ତୁ ବାସ୍ତବିକ ହେଉଛି କ'ଣ? ଆମେ ଜାଣିଲୁନି ତ। ସେଦିନ ସେଇ ଗାଁର ଅଶିକ୍ଷିତ ଲୋକଟାଏ ବୁଝିଯାଇଥିଲା ଡମ୍ବରୁ ବାଜିବ ହିଁ ବାଜିବ, ତେଣୁ ସେ ପ୍ରସ୍ତୁତ ହୋଇକି ରହିଥିଲା, ସଜେଇକରି ରଖିଥିଲା। କିନ୍ତୁ ଅନ୍ୟମାନେ ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ସେଇଭଳି ଡମ୍ବରୁ ବାଜୁଛି, ବାଜିବ ନିଶ୍ଚୟ,
ବନ୍ଦ ହେବାର ସମ୍ଭାବନା ନାହିଁ। ସେଠି ସିନା କ୍ଷଣକପି ଶିବଙ୍କୁ ଇନ୍ଦ୍ର ଦେବତାକୁ ଭୁଲେଇ ଦେଇଥିଲେ, କିନ୍ତୁ ମାଆଙ୍କୁ କେହି ଭୁଲେଇ ପାରିବେ ନାହିଁ, ଭୁଲିଲା ଭଳି ଅବସ୍ଥା ନୁହେଁ। କାରଣ ସେ ସମସ୍ତଙ୍କର ମା, ଇନ୍ଦ୍ରଙ୍କର ମା, ସେ ହେଉଛନ୍ତି ଶିବଙ୍କର ମା, ସେ ହେଉଛନ୍ତି ମଧ୍ୟ ମହାନୁତମ ସନ୍ତାନ, ଦେବତାମାନଙ୍କର ମା, ସିଏ ହେଉଛନ୍ତି କୃଷ୍ଣଙ୍କର ମଧ୍ୟ ମା, ଆମର ମଧ୍ୟ ମା। ତେଣୁ ମା କେଉଁଠି କିଛି ଭୁଲ କେବେ କରେନି କିମ୍ବା ଭୁଲ ଦେଖିବ ନାହିଁ। ଅତଏବ ଆମକୁ ଯେତେବେଳେ ଆମକୁ ପଠେଇଛନ୍ତି, ଆମର କର୍ତ୍ତବ୍ୟ ହେଉଛି କ'ଣ? ଟୁ ନୋ ଦ ଡିଭାଇନ୍, ଟୁ ମାନିଫେଷ୍ଟ ଦ ଡିଭାଇନ୍, ଟୁ ବିକମ୍ ଦ ଡିଭାଇନ୍। ତିନିଟା ପ୍ରଶ୍ନ ଆମ ପାଖରେ ଅଛି। ଟୁ ନୋ ଇଜ୍ ଗୁଡ୍, ଟୁ ଲିଭ୍ ଇଜ୍ ବେଟର୍, ଆଣ୍ଡ ଟୁ ବି ଦ୍ୟାଟ୍ ଇଜ୍ ପରଫେକ୍ଟ। ସତ୍ୟକୁ ଜାଣିବାଟା ଭଲ, ସତ୍ୟରେ ବାସ କରିବା ଅଧିକ ଭଲ, ଏବଂ ସତ୍ୟମୟ ହୋଇଯିବା ହିଁ ହେଉଛି ସର୍ବୋତ୍ତମ। ତେଣୁ ଏଠି କହୁଛନ୍ତି ଆମର ଧର୍ମ, ଆମେ ଯେଉଁ ଜନ୍ମ ନେଇଛୁ, ତିନିଟା ପର୍ପସ୍ ହେଉଛି ଟୁ ନୋ ଦ ଡିଭାଇନ୍, ଭଗବାନଙ୍କୁ ଜାଣିବା, ଟୁ ମାନିଫେଷ୍ଟ ଦ ଡିଭାଇନ୍, ଭଗବାନ ଅନ୍ମାନିଫେଷ୍ଟ ହୋଇକରି ଅନଭିବ୍ୟକ୍ତ ହୋଇକରି ଅପ୍ରକାଶ୍ୟ ଭାବରେ ଅଛନ୍ତି ତାଙ୍କୁ ପ୍ରକାଶ କରିବା, ଆଣ୍ଡ ଟୁ ବିକମ୍ ଦ ଡିଭାଇନ୍। ତେଣୁ ପ୍ରଥମ ଅବସ୍ଥାକୁ ମଧ୍ୟ ଆମେ ଆସିନୁ, ଭଗବାନ କି ଆମେ ଜାଣିପାରୁନୁ, ତାପରେ ଆମେ ତାଙ୍କୁ ମାନିଫେଷ୍ଟ କରିବା ଆଉ ହେବା, ଇଏ ତ ପରବର୍ତ୍ତୀ ଅବସ୍ଥା। ତେଣୁ ତାପରେ ପୁଣି ଆମର ଯେଉଁ ଆସୁଛି ବାସ୍ତବ ଅବସ୍ଥା ହେଉଛି କ'ଣ, କ'ଣ କରିବା ପାଇଁ ଆମେ ଆସୁଛୁ? ତେଣୁ ଆମେ ଯେଉଁ ଜୁଇ ଯୋଗ ଯାଉଛୁ, ସେ ଯୋଗ କରିବା ଆରମ୍ଭ କରୁଛୁ, କିନ୍ତୁ ପ୍ରକୃତରେ ଯୋଗ ଆମେ ଅର୍ଥ ବୁଝିନୁ। ଯୋଗ କହିଲା ମାନେ କ'ଣ ହେଉଛି ନା, ସାଧାରଣ ଲୋକମାନେ ସକାଳୁ ସୁଧଳା ଧଳା ପୋଷାକ ପିନ୍ଧିକି ଯାଉଛନ୍ତି, କ'ଣ ନା ଆମେ ଯୋଗ କରିବା ପାଇଁ ଯାଉଛୁ, ବ୍ୟାଗ୍ ଖଣ୍ଡେ ଧରିଛନ୍ତି, ତା ଭିତରେ ଗୋଟେ ବେଡ଼ସିଟ୍ ପୁରେଇକି ଯାଉଛନ୍ତି, ଯୋଗ କରିବା ପାଇଁ ଯାଉଛୁ। ବିଭିନ୍ନ ପ୍ରକାର ପାର୍କ ଭୁବନେଶ୍ୱର ଅଛି, କ'ଣ ଯୋଗ କରି ଆସୁଛୁ ନା, ବିଭିନ୍ନ ପ୍ରକାର ରୋଗ ଅଛି, ସେ ଭଲ ହେଉନି, ତ ତେଣୁ ବିଭିନ୍ନ ପ୍ରକାର ଆସନ ବ୍ୟାୟାମ କରିବାକୁ ଯାଉଛୁ, ସେଇ ହେଉଛି ଆମର ଯୋଗ। ତେଣୁ କେବଳ ଯନ୍ତ୍ରଣା, ହ୍ୱାଟ୍ କ୍ୟାଣ୍ଟ ବି କିଓର୍ଡ ମଷ୍ଟ ବି ଏଣ୍ଡିଓର୍ଡ, ଏମିତି କିଛି ରୋଗ ଅଛି ଯାହା ପାଇଁ ଔଷଧ ନାହିଁ, ତେଣୁ ତାକୁ ଭୋଗିବାକୁ ପଡ଼ିବ। ତେଣୁ ସେଇଥିପାଇଁ କେମିତି ବଞ୍ଚିବ, କିଏ କେଉଁଠି ଯୋଗ କରୁଛି, କିଏ ଯେଉଁଠି ଯାଇକି ଆଉ କ'ଣ କେଉଁଠି ଔଷଧ ଦେଉଛି, ଯିଏ ଯାହା କହୁଛି ମାନିବାକୁ ବାଧ୍ୟ ହେଉଛନ୍ତି, ଦେର୍ ଇଜ୍ ନୋ ଅଦର୍ ୱେ, ତେଣୁ ସେକୁ କହୁଛନ୍ତି। ତେଣୁ ଆମେ ଯେଉଁ ଯୋଗ କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ବିଭିନ୍ନ ପ୍ରକାର ଯୋଗ ଆମେ ଦେଖିଛୁ, ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ବିଭିନ୍ନ ପ୍ରକାର ଯୋଗ ଦେଖିଛୁ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏହି ପୂର୍ଣ୍ଣ ଯୋଗ ଯେତେବେଳେ ଆରମ୍ଭ କରୁଛୁ, ସେ ମା ଲେଖୁଛନ୍ତି ଯେ ଏହି ପୂର୍ଣ୍ଣ ଯୋଗରେ ଦୁଇଟା ପଥ ଅଛି, ଗୋଟିଏ ହେଉଛି କ'ଣ ନା ତପସ୍ୟାର ପଥ, ଆଉ ଗୋଟେ ହେଉଛି ସମର୍ପଣର ପଥ। ଆଜି ପର୍ଯ୍ୟନ୍ତ ସମସ୍ତ ତପସ୍ୱୀମାନେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଅନେକ କୁଚ୍ଛ ସାଧନା କରିଛନ୍ତି, ଇଣ୍ଟେନ୍ସଲି କରିଛନ୍ତି, ବହୁତ ତୀବ୍ରତାର ସହିତ କରିଛନ୍ତି, ଏବଂ ତାପରେ କ'ଣ କରିଛନ୍ତି, ସେ ତପସ୍ୟାର ମାର୍ଗକୁ ସେମାନେ ଗ୍ରହଣ କରି ନେଇଛନ୍ତି, ଯେଉଁଟାକି ପ୍ରକୃତରେ ବିପଦ ସଂକୁଳ, ଡିଫିକଲ୍ଟ ଆଣ୍ଡ ରିସ୍କି। ଦ୍ୱିତୀୟ ପଥ ହେଉଛି କ'ଣ ନା ସମର୍ପଣର ମାର୍ଗ, ନିଜକୁ ସମର୍ପିତ ଦେଇଦେବା ଭଗବାନଙ୍କ ହାତରେ। ମା କହୁଛନ୍ତି ତୁମେ ମୋ କାମ କରିବାକୁ ଯାଅ, ମୁଁ ତୁମ ପାଇଁ ସମର୍ପଣ କରୁଛି, ପୂର୍ଣ୍ଣ ଯୋଗ କରୁଛି। ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ, ତେଣୁ ଯଦି ଆମେ ତାଙ୍କ ହାତରେ ଦେଇଦେବା ତାହେଲେ ଆମର କାମ ସରିଗଲା। ଆମର କାମ ହେଉଛି କ'ଣ ନା କେବଳ ଟ୍ରେନ୍ ଉପରେ ଠିଆ ହୋଇଯିବା, ଟ୍ରେନ୍ ମୋତେ ଟାଣିକିରି ନେଇକିରି ପହଞ୍ଚେଇବ ଗନ୍ତବ୍ୟସ୍ଥଳରେ। କିନ୍ତୁ ଯଦି ତାହା ମଧ୍ୟ ହୋଇପାରୁନି, ତଥାପି ମଧ୍ୟ ମା କହୁଛନ୍ତି ମୋତେ ହାତ ଟେକ୍, ମୁଁ ତୋତେ ବୁଝେଇବା କରିବି, ତୋତେ ଜାଗ୍ରତ କରେଇବି, ଟେକିକିରି ନେବି, ସବୁଯାକ ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ତାହା ହିଁ କରିପାରୁନୁ। ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ନିରାପଦ ଏବଂ ନିଶ୍ଚିତ। ତେଣୁ ସମର୍ପଣ କାହା ପାଖରେ କରିବି ବୋଲିକରି କହିଲା ବେଳକୁ ଆସୁଛି ଆପଣଙ୍କ ପାଇଁ ଧୂଆ ହେଇଛି ଯେଉଁ ସରେଣ୍ଡର୍ର ବିଭିନ୍ନ ମାର୍ଗ, ବିଭିନ୍ନ ପନ୍ଥା, ପ୍ରତିଟି ଚିନ୍ତାଧାରା, ପ୍ରତିଟି ଚେତନା, ପ୍ରତିଟି କର୍ମ, ପ୍ରତିଟି ଗତିପ୍ରତି ଦିବ୍ୟ ଜନନୀ ମାଆଙ୍କ ପାଖରେ ସମର୍ପଣ କରିଦେଲେ ସିଏ ଆପଣଙ୍କର ଯେମିତି ଟ୍ରେନ୍ ଯାଇକରି ନବତନ ମା ନେଇକି ଗନ୍ତବ୍ୟସ୍ଥଳରେ ରଖେଇଦେବେ। ଏହି ଯୋଗ ହେଉଛି ଚାରୋଟି ପଥର ସମାହାର, ମନ ପାଇଁ ଜ୍ଞାନ ଯୋଗ, ଶରୀର ପାଇଁ କର୍ମ ଯୋଗ, ହୃଦୟ ପାଇଁ ଭକ୍ତି ଯୋଗ, ଏବଂ ସମଗ୍ର ନେଚର ପ୍ରକୃତି ପାଇଁ ପୂର୍ଣ୍ଣାଙ୍ଗ ଯୋଗ। ତେଣୁ ଏହି ଯୋଗ ହେଉଛି ଚାରୋଟି ପଥର, ମନ ଏକ ସବୁଯାକ ସବୁ ଯୋଗର ଶେଷ ଯେଉଁଠି, ଏହି ଯେଉଁ ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ମନ ପାଇଁ ଜ୍ଞାନ ଯୋଗ ଅଛି, ଶରୀର ପାଇଁ କର୍ମ ଯୋଗ, ହୃଦୟ ପାଇଁ ଭକ୍ତି ଯୋଗ, ଏବଂ ସମଗ୍ର ନେଚର ସର୍ବାଙ୍ଗ ପ୍ରକୃତି ପାଇଁ ପୂର୍ଣ୍ଣ ଯୋଗ। ତେଣୁ କହୁଛନ୍ତି ଏ ଯୋଗ ଯେଉଁ କରୁଛ, ଏ ଯୋଗର କ'ଣ, ଅନ୍ୟମାନଙ୍କୁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି ତୁମେ କ'ଣ କରିବାକୁ ଯାଉଛ ନା ବିଭିନ୍ନ ପ୍ରକାର ରୋଗ ଅଛି ଯେ ଭଲ ହେଉନି, ଆଉ ତୁମେ କ'ଣ କରିବୁ, ହ୍ୱାଟ୍ କ୍ୟାଣ୍ଟ ବି କିଓର୍ଡ ମଷ୍ଟ ବି ଆଣ୍ଡ ୟୋର୍ଡ଼, ତେଣୁ ଯିଏ ଯୁଆଡ଼େ କରୁଛୁ ଯୋଗ କରିବାକୁ ଦେଉଛୁ। ତେଣୁ ପଚାରୁଛନ୍ତି ତାହେଲେ ଆମେ ଯେଉଁ ସେହି ସମୟରେ ସେମାନେ ମଧ୍ୟ ପ୍ରଶ୍ନ ପଚାରିବେ, ତୁମେ ଯେଉଁ ପୂର୍ଣ୍ଣ ଯୋଗ କଥା କହୁଛ, ସିଏ ଯୋଗ ହେଉଛି କ'ଣ, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ବଡ଼, ଇଟ୍ ଇଜ୍ ଲାଇକ୍ ଏ ଫାୟାର୍, ଡୋଣ୍ଟ ଟଚ୍ ଇଟ୍ ୟୋର୍ ଫିଙ୍ଗର୍ସ ମେ ବର୍ନ ଆଉଟ୍, ଯେମିତି କୁହାଯାଏ ଗୋଟେ ନିଆଁ, ଯେମିତି ନିଆଁ ଜଳନ୍ତା ନିଆଁ ଘଟା ହାତ ମାନା ଜଳିଯିବ। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ୟୁ ମେ ଫାଇଣ୍ଡ ୟୋର୍ ସେଲ୍ଫ ଆମଙ୍ଗ ଦ ଆମ୍ବ୍ୟୁସ୍, ଆଲୋନ୍ ଇନ୍ ଦ ଆମ୍ବ୍ୟୁସ୍,
ଏ ଯେଉଁ ବିରାଟ ଯାତ୍ରା ଚାଲିଛି, ସଂଘର୍ଷ ଚାଲିଥିଲେ, ତୁ ଏକୁଟିଆ ଠିଆ ହେଇଥିବୁ ସେତେବେଳେ, ଆଉ ତୋ ପାଖରେ କେହି ନଥିବେ ଅଭିମନ୍ୟୁ ବୋଲି। ଗଡ୍ସ ଆର୍ ଇନ୍ ଅନୱିଲିଙ୍ଗ, ଯେମିତି ବାପା ଚାଲିଗଲେ କୃଷ୍ଣ ମଧ୍ୟ ମାମୁଁ ଯେମିତି ଚାଲିଗଲେ, ଠିକ୍ ସେହିଭଳିଆ ଏକୁଟିଆ ଗଡ୍ସ ଆର୍ ଅନୱିଲିଙ୍ଗ। ସେତିକିବେଳେ କ'ଣ କହୁଛ, ଡେମନ୍ସ ଆର୍ ଫ୍ୟୁରିୟସ୍, ତଳେ ଥିବା ସେଇ ଯେଉଁ ସପ୍ତରଥିମାନେ ଅସୁର ଭଳିଆ ବିଭୀକ ସଂକ୍ରମଣ ଯୁଦ୍ଧର ନିୟମ ଭାଙ୍ଗିକରି ସମସ୍ତେ ମିଶିକରି ତୋତେ ସାତ ପଟକୁ ତୋତେ ଆକ୍ରମଣ କରିବା ଆରମ୍ଭ କରିବି, ଯେତେବେଳେ ତୁ କ'ଣ କରିବୁ ନା ଅସ୍ତ୍ରହୀନ ନିରସ୍ତ୍ର ହେଇଥିବୁ। ତେଣୁ ଏଠି ମଧ୍ୟ କହୁଛନ୍ତି, ତାହେଲେ ଏଇଭଳି ଅବସ୍ଥାରେ ଏଇଭଳି ଯୋଗ କରିବାକୁ ହେଲେ ତୁମେ ଯେଉଁ ଯୋଗ କରିବାକୁ ଚାହୁଁଛ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ସମର୍ପଣ ଯୋଗ ବା ପୂର୍ଣ୍ଣ, ତାର ସେକୁ ମଧ୍ୟ କିଛି ପୂର୍ଣ୍ଣ ଯୋଗ, ଅତିମାନସ ଯୋଗ, ବିଭିନ୍ନ ପ୍ରକାର ନାମ, ଆୱାର ଯୋଗ, ଶ୍ରୀ ଅରବିନ୍ଦ କହୁଛନ୍ତି ଆୱାର ଦି ଯୋଗ, ଦିସ୍ ଯୋଗ, ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁଛନ୍ତି ଶ୍ରୀ ଅରବିନ୍ଦ। ସେ ପ୍ରକୃତରେ କହିଲେ ଗୋଟେ ସରଳ ବାଟରେ ଗୋଟେ ସରଳ ପିଲା, ଛୋଟ ପିଲା ବୁଝିଲା ବୋଲି କୁହନ୍ତୁ, ଏ ଯୋଗର ମାର୍ଗ କ'ଣ ନା, ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢ଼ି ତୋଳିବାକୁ, ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢ଼ି ତୋଳିବାକୁ, ଅସୀମିତତା ମଧ୍ୟରୁ ଅସୀମତା ଆବିଷ୍କାର କରିବାକୁ। ଆବିଷ୍କାର କରିବାକୁ ହେଲେ କିଛି କରିବାକୁ ପଡ଼େ ନାହିଁ, ମୁଣ୍ଡ କଟେଇବାକୁ ପଡ଼ିବନି, ଉଦ୍ଭାବନ କରିଲା ଭଳି ଏଇଟା ଅଛି ଯାଇକରି ପହଞ୍ଚିବ। ଯେମିତି ଭାସ୍କୋ ଡା ଗାମା ଭାରତରେ ଆସି ପହଞ୍ଚିଲେ, ସେ କିଛି କରିନାହାନ୍ତି, କେବଳ ପହଞ୍ଚିଲେ, ଜଳଯାତ୍ରା କଲେ ଆସିକରି ପହଞ୍ଚିଲେ। କଲମ୍ବସ୍ ଯାଇକରି ଆମେରିକାରେ ପହଞ୍ଚିଲେ, ଡ୍ରେକ୍ ଯେମିତି ସାରା ପୃଥିବୀ ଆଡ଼େ ବୁଲି ଆସିଲେ, ସେସବୁ ଥିଲା। ତେଣୁ ଏଥିରେ କିଛି କରିନାହାନ୍ତି, ଉଦ୍ଭାବନ ଟୁ କ୍ରିଏଟ୍ ସମଥିଙ୍ଗ ଆଉଟ୍ ଅଫ୍ ନଥିଙ୍ଗ, କିଛି ନଥିଲା ତାକୁ ତିଆରି କଲେ। ଯେମିତି ଫ୍ଲେମିଙ୍ଗ କ'ଣ କଲେ ନା, ଉଦ୍ଭାବନ କଲେ, ଯେମିତି ଆଣ୍ଟିବାୟୋଟିକ୍ ପେନସିଲିନ୍ ଫ୍ଲେମିଙ୍ଗ, ଯେମିତି ଆଲେକ୍ଜାଣ୍ଡର ଫ୍ଲେମିଙ୍ଗ ଯେମିତି ଉଦ୍ଭାବନ କଲେ, ତେଣୁ ଠିକ୍ ସେଇଭଳିଆ ଏଠି କ'ଣ ହେଉଛି, ସୀମିତତା ଭିତରେ ଅସୀମିତତା ଅସୀମତା ଅଛି, ତାକୁ ଖାଲି ଆବିଷ୍କାର କରିବାକୁ ପଡ଼ିବ। ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ସମ୍ଭାବନା ଅଛି, କେବଳ ତାକୁ କ'ଣ କରିବ ନା ଗଢ଼ି ତୋଳିବାକୁ ପଡ଼ିବ। ଶୋକ ସନ୍ତାପ ମଧ୍ୟରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡ଼ିବ। ଚାରିଆଡ଼େ ଶୋକ ସନ୍ତାପ ଯନ୍ତ୍ରଣା, ଯେତେ ଜହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲାମ କ୍ଷୁର୍ଣ୍ଣ ପରାଣ, ପ୍ରସ୍ତର କଲା ଦାସ। ତେଣୁ ଆରି ଭିତରୁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଦିବ୍ୟ ଆତ୍ମଜ୍ଞାନକୁ ଉଦ୍ଧାର କରିବାକୁ ପଡ଼ିବ। ଅନୁଦ୍ଧାର ହେଇକି ରହିଛି, ତାହାରି ଭିତରେ ପଡ଼ିକି ରହିଛି, ତେଣୁ ତାକୁ ଉଦ୍ଧାର କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ, ଅଜ୍ଞାନତା ମଧ୍ୟରୁ ଦିବ୍ୟ ଆତ୍ମଜ୍ଞାନକୁ ଉଦ୍ଧାର କରିବାକୁ ପଡ଼ିବ। ଶୋକସନ୍ତାପ ମଧ୍ୟରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡ଼ିବ। ଅଜ୍ଞାନତା ମଧ୍ୟରୁ ଦିବ୍ୟ ଆତ୍ମଜ୍ଞାନକୁ ଉଦ୍ଧାର କରିବାକୁ ପଡ଼ିବ। ତେଣୁ ଏହାରି ହେଉଛି ପୂର୍ଣ୍ଣ ଯୋଗର ଲାଭ ଲକ୍ଷ୍ୟ ଆମ ପାଇଁ। ଯେଉଁ ଏଇ ଜିନିଷ ଯଦି ଚାରିଟା ଜିନିଷ ଆମେ କରିଦେବା, ତାହେଲେ ଆମ ପାଇଁ ଏବଂ ସମ୍ପୂର୍ଣ୍ଣ ମାନବ ସମାଜ ପାଇଁ ଏ ଲକ୍ଷ୍ୟକୁ କାର୍ଯ୍ୟକାରୀ ଏବଂ ସମ୍ପୂର୍ଣ୍ଣ କରିବା ହେଉଛି ଆମମାନଙ୍କର ସାଧନାର, ଯୋଗ ସାଧନାର ଲକ୍ଷ୍ୟ। ସେଇଥିପାଇଁ କରୁଛୁ, ଆମ ପାଇଁ କିଛି କରୁନୁ, ଆମେ ଦୁନିଆ ପାଇଁ କରୁଛୁ, ସମସ୍ତଙ୍କ ପାଇଁ କରୁଛୁ। ଯଦି ଆମ ଭିତରେ ଜଣଙ୍କ ଭିତରେ ଯଦି ପରିପୂର୍ଣ୍ଣ, କାରଣ ଯୋଗ ନାହିଁ, ଦୁଇ ପାଦେ ଆଗକୁ ଯିବା ପାଇଁ ନାହିଁ, ଚେତନାର ଆମୂଳଚୂଳ ପରିବର୍ତ୍ତନ। ତେଣୁ ଯଦି ଏ ପୃଥିବୀ ଭିତରେ ଯଦି ଜଣଙ୍କ ଭିତରେ ଆମ ଭିତରେ ଆମର ଲକ୍ଷ୍ୟ ହେଉଛି କ'ଣ ନା, ରୂପାନ୍ତର ଏବଂ ପୂର୍ଣ୍ଣତା ପ୍ରାପ୍ତି। ଯଦି ଜଣଙ୍କ ଲୋକଙ୍କ ଭିତରେ ଯଦି ଏ ପୂର୍ଣ୍ଣତାର ପରିପ୍ରକାଶ ହୁଏ, ତାହେଲେ ସେ ନିଜେ ନୁହେଁ, ସମଗ୍ର ପୃଥିବୀକୁ ମଧ୍ୟ ବଞ୍ଚାଇବା ପାଇଁ ଯଥେଷ୍ଟ। ଶ୍ରୀ ଅରବିନ୍ଦଙ୍କ ଭାଷାରେ, ଇଭିନ୍ ଇଫ୍ ଦ ଷ୍ଟ୍ରଗଲିଙ୍ଗ ୱାର୍ଲ୍ଡ ଇଜ୍ ଲେଫ୍ଟ ଆଉଟ୍ସାଇଡ୍, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ବଢ଼ି ଛଟପଟ ହେଉଥିବ, ସେଥିରେ କିଛି କହିବାର ନାହିଁ। ଇଭିନ୍ ୱାନ୍ ମ୍ୟାନ୍ସ ପରଫେକ୍ସନ୍ ଷ୍ଟିଲ୍ କ୍ୟାନ୍ ସେଭ୍ ଦ ୱାର୍ଲ୍ଡ, ଯଦି ଗୋଟିଏ ମଣିଷ ଭିତରେ ଯଦି ପୂର୍ଣ୍ଣତା ଆସିବ, ତାହା ମଧ୍ୟ ପୃଥିବୀକୁ ରକ୍ଷା କରିବା ପାଇଁ ଯଥେଷ୍ଟ। କିନ୍ତୁ ଆମ ଭିତରେ ଆମେ ପୂର୍ଣ୍ଣତା ପାଇଁ ଚେଷ୍ଟା କରୁନୁ, କାରଣ ଆମର ଜୀବନଟା ଆମକୁ କ'ଣ ଦିଆଯାଇଛି। ରିଗାର୍ଡ ୟୋର୍ ଲାଇଫ୍ ଆଜ୍ ଗିଭିନ୍ ୟୁ ଓନ୍ଲି ଫର୍ ଦ ଡିଭାଇନ୍ ୱାର୍କ ଆଣ୍ଡ ଟୁ ହେଲ୍ପ ଇନ୍ ଦ ଡିଭାଇନ୍ ମାନିଫେଷ୍ଟେସନ୍। ଜଣେ ଲୋକ ବଞ୍ଚିବ, ତାକୁ କହିବ ମୁଁ ଚାକିରି କରିଛି ନା, କ'ଣ ଚାକିରି କରୁଛୁ ନା, ମୁଁ ସେ ଟିଚର୍ ଅଛି। ଟିଚର୍ର କାମ ହେଉଛି ନା ଟିଚିଂ, ପଢ଼େଇବାକୁ ଯିବ, ତୁମକୁ ଆପଏଣ୍ଟମେଣ୍ଟ ଦିଆ ହେଇଛି, ତୁମେ ନେଇକି ପଢ଼େଇବ। କୃଷକ କୃଷି କାମ କରୁଛି, ତେଣୁ ତୁମକୁ କ'ଣ କରି ତାକୁ ଦିଆହେଇଛି, ଯେତେବେଳେ ଜୀବନ ପଠାଇଥିଲା ସେତେବେଳେ ମଧ୍ୟ ତୁମକୁ ଗୋଟେ ଚାର୍ଜ, ଗୋଟେ ମିଶନ୍ ନେଇ ଆସିଥିଲା, ଗୋଟେ ଦାୟିତ୍ୱ ନେଇ ଆସିଥିଲା, କ'ଣ କରିବା ପାଇଁ ନା, ତିନିଟା ଜିନିଷ କରିବ। ଗଡ୍ଙ୍କୁ ଡିସ୍କଭର କରିବ, ରିଅଲାଇଜ୍ କରିବ, ମାନିଫେଷ୍ଟ କରିବ। ଆଗେ ପ୍ରଥମେ କେଉଁଠି ଅଛନ୍ତି ତାକୁ ଆଗେ ଖୋଜିକରି ପାଇବ, ଆବିଷ୍କାର କରିବ। ଦ୍ୱିତୀୟ କଥା ହେଉଛି ରିଅଲାଇଜ୍ କରିବ, ତୃତୀୟରେ ହେଉଛି ତାଙ୍କୁ ମାନିଫେଷ୍ଟ କରିବ। ଏଇ ତିନିଟା ଜିନିଷ ପାଇଁ ଆସିକରି ପହଞ୍ଚିବ। ତେଣୁ କହୁଛନ୍ତି ଏଥିପାଇଁ ପ୍ରଚୁର ଏବଂ ବହୁବତ ସୁଯୋଗ, ବହୁତ ବିଧ ସୁଯୋଗ ରୂପେ ଆମକୁ ଆମର ଜୀବନ ଦିଆହେଇଛି, ସୁଯୋଗ ପଡ଼ିଛି, ଜୀବନଟା ପଡ଼ିଛି, କେଉଁ ନିର୍ଦ୍ଦିଷ୍ଟ ଜିନିଷ ନାହିଁ, କମ୍ପିଟିସନ୍ ନାହିଁ। ତାରି ଭିତରେ ମୁକ୍ତ ଭାବରେ ବୁଲିବ, ଜୀବନକୁ ଖୋଜିବା ଆରମ୍ଭ କରିବ, ତାହା ହିଁ ହେଉଛି ଜୀବନର ସତ୍ୟ କଥା। କିନ୍ତୁ ବଡ଼ ବଡ଼ ଭାଷଣ ଦେଇଦେଉ, ନିଜେ କିଛି ବୁଝିପାରୁନି। ଗୋଟେ ଏକ୍ଜାମ୍ପଲ୍ ନେଲେ ମଧ୍ୟ ଆପଣ ଜାଣିପାରିବେ, ବାଟରେ ଯାଉଥିବେ, ଗୋଟେ ଗୋଟେ ଲୋକ ଚା କରୁଛି, ଶହ ଶହ ଲୋକ ଚା କରୁଛନ୍ତି, ଗୋଟେ ଲୋକ ତାଙ୍କୁ ବୁଲିକରି ଚା ସପ୍ଲାଏ କରୁଛି, କୌଣସି ଏକ ନିରଳ ମୁହୂର୍ତ୍ତରେ ସେ ଆସିକରି ବହୁତ ବଡ଼ ବଡ଼ ଭାଷଣ ଦେବ, ବହୁତ ବଡ଼ ବଡ଼ କଥା କହିବ, ପ୍ରାଇମ୍ ମିନିଷ୍ଟର ଏମିତି ସବୁ ଭୁଲ ହେଇଯାଉଛି, କୋଭିଡ୍ ପରିଚାଳନା କରିପାରିଲେ ନାହିଁ। ତେଣୁ ଲୋକର ସବୁଯାକ କହିଲା ଯେ 90ରୁ 100 ଭିତରେ ଏତେଥର ଆଉଟ୍ ହେଇଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। କିନ୍ତୁ ବାସ୍ତବରେ ସେ ପିଲାଟାକୁ, କିନ୍ତୁ ହି କ୍ୟାନ୍ ଗାଇଡ୍ ଦ ୱାର୍ଲ୍ଡ ହିମ୍ସେଲ୍ଫ, ହି କ୍ୟାନ୍ ଗାଇଡ୍,
ତୁ ଇଏ ତେନ୍ଦୁଲକରର ଭୁଲ ଦେଖୁଛୁ, ପ୍ରଧାନମନ୍ତ୍ରୀଙ୍କର କୋଭିଡ଼ ପ୍ରୋବ୍ଲେମ ଦେଖୁଛୁ, ଚାହାଟା କେମିତି ଭଲରେ କରିବୁ ତାକୁ ଚିହ୍ନି ପାରୁନୁ। ତେଣୁ ଏଇ ହେଉଛି ସମସ୍ୟା, ଆହୁରି ଭିତରେ ମଣିଷ ବଞ୍ଚିଛି, ଡମ୍ବରୁ ନିଶ୍ଚିତ ବାଜିବ ସେଥିପାଇଁ ସନ୍ଦେହ କରିବାର ନାହିଁ, କିନ୍ତୁ ସେଇ ଡମ୍ବରୁ ବାଜିଲେ ଯେ ତା ଜୀବନ ବଦଳିଯିବ, ପୃଥିବୀ ବଦଳିଯିବ, ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। ବନ୍ଦେ ମାତରମ୍।